ପୁରାଣ ମାଧ୍ୟମରେ ଆପଣମାନଙ୍କୁ ସତର୍କ କରାଉଛୁ, କୁମ୍ଭୀପାକ ନର୍କକୁ କେଉଁମାନେ ଯାଆନ୍ତି? ଆଜ୍ଞା, କୁଳ ଧର୍ମ ତେଜି ଏହୁ କରେ ମନ୍ଦ କର୍ମ, କୁଳ ଧର୍ମ ତେଜି ଯେହୁ କରେ ମନ୍ଦ କର୍ମ। ଆସିଲା ଆଜ୍ଞା କୁଳ କଥା, ଆସିଲା ଆଜ୍ଞା କୁଳ ଆଉ କ'ଣ। ନିରନ୍ତରେ କରୁଥାଇ ଅଧର୍ମ ମାନ, ନିରନ୍ତରେ କରୁଥାଇ ଅଧର୍ମ ମାନ, ପୁଣି ଦାରା ମାନଙ୍କୁ ଯେ ନିରତେ ପିଡ଼ଇ, ଗ୍ରାସ ଆନ୍ଥା ଦନ ସେଇ ମାନଙ୍କୁ ନ ଦେଇ, ଗ୍ରାସ ଆନ୍ଥା ଦନ ସେଇ ମାନଙ୍କୁ ନ ଦେଇ। ଦେବତା ଅତିଥି ସେବା, ଦେବତା ଅତିଥି ସେବା ନ କରିଣ ମନେ, ଦେବତା ଅତିଥି ସେବା ନ କରିଣ ମନେ, ମୁଁ ହିଁ ବଡ଼ ବୋଲି କହି ହୁଏ ଯେ ଆପଣେ। ଓ ସୀତାରାମ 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 କହିଏ, ସୀତାରାମ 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 କହିଏ, ସୀତାରାମ ସୀତାରାମ। ଯେଉଁ ପ୍ରାଣୀ କୁଳ, ଯେଉଁ କୁଳରେ ଯେଉଁ ଧର୍ମ ଅଛି, ବଂଶର ପରମ୍ପରାକୁ ଯେ ନିନ୍ଦି କରି ଅମାର୍ଗରେ ଯାଏ, ତାକୁ ଆଜ୍ଞା ଅପେକ୍ଷା କରିଥାଏ କୁମ୍ଭୀପାକ ନର୍କର କୁଣ୍ଡ। ଏ କୁଳ ଆଜ୍ଞା କ'ଣ? ବଂଶ, ଯେଉଁ ବଂଶ ରାଜବଂଶ ରାଜ କାର୍ଯ୍ୟ କରିବ, ବ୍ରାହ୍ମଣ ବଂଶ ବ୍ରାହ୍ମଣ କର୍ମ କରିବେ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବ, ବୈଶ୍ୟ ବୈଶ୍ୟ କର୍ମ କରିବ, ଶୂଦ୍ର ଶୂଦ୍ର କର୍ମ କରିବ। ଇଏ ଜାତି ପ୍ରଥା ଆମେ ସୃଷ୍ଟି କରିନେ। ମୁଖ୍ୟତଃ ଭାବରେ ଭଗବାନଙ୍କ ଦରବାରରେ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ଅନେକ ଅଧ୍ୟାୟରେ ପ୍ରମାଣ କରିଛନ୍ତି ଆଜ୍ଞା, ଇଏ ଜାତି ପ୍ରଥା ଭେଦଭାବତା ପାଇଁ ନୁହେଁ, ଇଏ ଜାତି ପ୍ରଥା କେବଳ କର୍ମକୁ ବାଣ୍ଟି ଦିଆଯାଇଛି, କିଏ କେଉଁ କର୍ମ କରିବ। କିନ୍ତୁ ଆଜିର ସମାଜରେ ଜାତି ଜାତିର ଭିତରେ ଯେଉଁ ଭେଦଭାବ ସୃଷ୍ଟି ହେଇ, ଜାତି ଜାତି ଭିତରେ ଯେଉଁ ହିଂସା ଭାବ ଆଚରଣ କରି, ଆପଣମାନେ ଯେଉଁ ଅନ୍ୟାୟ ଅନୀତି କରି ମଣିଷ ମାରିବା ଠାରୁ ଆରମ୍ଭ କରି ଯେଡ଼େ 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 ବଡ଼ ପାପ ଅଛି ଆପଣ କରି ଚାଲୁଛନ୍ତି, ଆପଣଙ୍କ ପାଇଁ ଅପେକ୍ଷା କରିଛି ଯମପୁରରେ କୁମ୍ଭୀପାକ ନର୍କ।